Hello students, welcome back to your favorite channel PP Classes. Today we will discuss about counting of triangles. Counting of triangles start କରିବା ପୂର୍ବରୁ ମୁଁ କହିଦେଉଛି ମୁଁ ଅଲରେଡି ଟ୍ରିଗୋନୋମେଟ୍ରି ଉପରେ ତମ ସର୍ଟକଟ୍ ଭିଡ଼ିଓ ବନେଇଥିଲି ମ୍ୟାଜିକ୍ ଟ୍ରିକ୍ ଗୋଟେ ସର୍ଟକଟ୍ ଯାହା ଯେଉଁମାନେ ଦେଖିନ ତଳେ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ ମୁଁ ଦେଇଦେଇଛି। ଆଜି ଦେଖିବାକୁ ଆମେ କାଉଣ୍ଟିଂ ଅଫ୍ ଟ୍ରାଙ୍ଗଲ୍ସ। ତମ ମନରେ ଯେକୌଣସି ବି ଗୋଟେ କମ୍ପିଟେଟିଭ ଏକ୍ଜାମ ନାଁ ଆସିଛି, ଯେକୌଣସି ହଉ, କି ଷ୍ଟାଫ୍ ସିଲେକ୍ସନ ହଉ, କି ରେଲୱେ ହଉ, କି ଏୟାରଫୋର୍ସ ହଉ, ଏନଡିଏ ହଉ, କି ନେଭି ହଉ, କି ବ୍ୟାଙ୍କିଙ୍ଗ ହଉ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ତମେ ଆପିୟର କର, ସବୁଥିରେ ଏଇଥିରୁ କମ୍ପଲସରି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ପାଇବାଟା ତମେ ପାଇବ। ଯେକୌଣସି କମ୍ପିଟେଟିଭ ଏକ୍ଜାମ ତେଣୁ ଜେନେରାଲି ପ୍ରାୟ ପିଲା କ'ଣ କରନ୍ତି, ମ୍ୟାକ୍ସିମମ୍ ପିଲା ଏଇଭଳିଆ ପ୍ରୋବ୍ଲେମ ବା ଏଇ ଯୋଉ ଏଇଟା ହଉଛି ରିଜନିଂ ପାର୍ଟ, ଏଇଭଳିଆ ପ୍ରୋବ୍ଲେମ କ'ଣ କରନ୍ତି ପିଲା ଛାଡ଼ି ଦେଇକି ଆସନ୍ତି। ଛାଡ଼ିବା କାରଣ କ'ଣ ନା ଆମ ପାଖରେ ସମୟ ହେଲା କିମ୍ବା ଆମେ ବାହାର କରିପାରିଲୁନି। ଏଇଭଳିଆ ଫିଗର ବାହାର କଲା ବେଳକୁ ଆମକୁ କ'ଣ ଲାଗିବ, ବହୁତ ଟାଇମ ଲାଗିବ। କିଛି ବି ଟାଇମ ଲାଗିବନି, ଜଷ୍ଟ 2 ରୁ 3 ସେକେଣ୍ଡ ଭିତରେ ତମେ ଆର ଆନ୍ସର ବାହାର କରିଦେଇ ପାରିବ। କେବଳ ଆର ଟ୍ରିକ୍ ଜାଣିବା ଦରକାର। ଯଦି ଗୋଟେ ପିଲା ଟ୍ରିକ୍ ଜାଣିଦେଲା ତାହେଲେ କ'ଣ ହବ, ଆରାମସେ ମ୍ୟାକ୍ସିମମ୍ 5 ସେକେଣ୍ଡ ଭିତରେ ଗୋଟେ ପିଲା ଏଇ ଫିଗର ଆନ୍ସର ବାହାର କରିଦେଇ ପାରିବ। ତମ କ୍ୱେଶ୍ଚିନ୍ କ'ଣ ଆସିଥିବ, ହାଉ ମେନି ଟ୍ରାଙ୍ଗଲ୍ସ ଆର୍ ଦେୟାର ଇନ୍ ଦ ଗିଭେନ୍ ଫିଗର। ଇନ୍ ଦ ଗିଭେନ୍ ଫିଗରରେ କେତେଟା ଟ୍ରାଙ୍ଗେଲ ଅଛି, ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ତଳେ ଯେକୌଣସି ଗୋଟେ ଫିଗର ଦେଇଥିବ। ଦେଖିବା ଗୋଟେ ପରେ ଗୋଟେ ଫିଗର ଆମେ ଦେଖିବା ହେଲା। ଫାଷ୍ଟ ଫିଗର କ'ଣ ଅଛି, ଫାଷ୍ଟ ଫିଗର ପୁରା ସିମ୍ପଲ। ଯେକୌଣସି ଗୋଟେ ପିଲା କ'ଣ ଆକୁ ଗଣିଦେବ, ଇଏ ହେଇଗଲା କ'ଣ ଗୋଟେ ଟ୍ରାଙ୍ଗେଲ, ଇଏ ହେଇଗଲା ଆଉ ଗୋଟେ ଟ୍ରାଙ୍ଗେଲ, ବଡଟା ହେଇଗଲା କ'ଣ ଆଉ ଗୋଟେ। ଟୋଟାଲ କେତେଟା ଟ୍ରାଙ୍ଗେଲ ହେଇଗଲା, 3ଟା ଟ୍ରାଙ୍ଗେଲ ହେଇଗଲା। କ୍ଲିୟର। କିନ୍ତୁ ସେକେଣ୍ଡ କେସ୍କୁ ଯେତେବେଳେ ଆମେ ଆସିବା, ସେକେଣ୍ଡ କେସ୍ ଆସିଲା କ'ଣ ହବ, ଏଇ କେସ୍ରେ କେମିତି ବାହାର କରିବା ଆମକୁ କେତେ ଟ୍ରାଙ୍ଗେଲ ଅଛି ବୋଲି କେମିତି ଜାଣିବା। ଆକୁ ତ ଗଣିଲା ବେଳକୁ ଅତି କମେ କ'ଣ ଘଣ୍ଟାରେ ପଳେଇ ଯାଇଥିବ ଗଣି ଗଣି ବାହାର କଲା। ଆର ଟ୍ରିକ୍ ହେଲା କ'ଣ, ବେସ୍ରେ ଯେତିକିଟା ଟ୍ରାଙ୍ଗେଲ କ୍ରିଏଟ୍ ହେଉଛି, ବେସ୍ ହେଲା କ'ଣ ଭୂମି, ଭୂମିରେ ଯେତିକିଟା ଟ୍ରାଙ୍ଗେଲ କ୍ରିଏଟ୍ ହେଉଛି ତାକୁ ଆଗ ନମ୍ବରିଂ କରିଦିଅ। ଇଏ ହେଲା ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ, ସିକ୍ସ। ଟୋଟାଲ କେତେଟା ହେଲା, 6ଟା ହେଲା। 6ଟାକୁ କ'ଣ କରିଦେବା ଆମେ ଆଡ୍ କରିଦେବା। 1 + 2 + 3 + 4 + 5 + 6 ଇଜିକାଲୁ ଆମର କେତେ ଆସିଯିବ, 2 1 3, 3 3 6, 6 4 10, 10 5 15, 6 21। ତମ ଫାଇନାଲ ଆନ୍ସର କେତେ ଆସିଲା, 21। କ୍ଲିୟର। ଏଇ ଫିଗର ଟୋଟାଲ କେତେ ଟ୍ରାଙ୍ଗେଲ ଅଛି, ତାହେଲେ 21ଟା ଟ୍ରାଙ୍ଗେଲ ଅଛି। ଯଦି ତମେ ଆକୁ ଆହୁରି ବି ସର୍ଟକଟ୍ କରିବା ପାଇଁ ଚାହୁଁଛ, ତାହେଲେ ଆକୁ ଆମେ ଆହୁରି ଇଜି ୱେରେ ବାହାର କରିଦେଇ ପାରିବା। ଏଇଠି ଗଣିଦେଲେ କେତେ ରହିଲା, 6ଟା। 6 ପରେ ନେକ୍ସଟ କେତେ ଆସିବ, 7। ତାହେଲେ ଆକୁ ଆମେ କ'ଣ କରିଦେବା, 6 × 7 ବାଇ କରିଦେବା କେତେ, 2। ଯଦି ତାକୁ ଆହୁରି ସର୍ଟକଟ୍ କରିବା ପାଇଁ ଚାହୁଁଛ, ଏଇଠି ସିନା 6ଟା ଅଛି ବୋଲି ମନେ ଦେଇଥିବ ଟୋଟାଲ 10ଟା ଥିବ, 20ଟା ଥିବ, 25ଟା ଥିବ। ସେଇ କେସ୍ରେ ମିଶାଇଲା ବେଳକୁ କେତେ ସମୟ ପଳେଇବ, ତାହେଲେ ସିଏ ବି ଆହୁରି ଲେନ୍ଦି ହେଇଯିବ ଆମ ପାଇଁ। ତାହେଲେ ଆମେ କ'ଣ କରିବା, ସେଇ କେସ୍ରେ ତାକୁ ଏଇ ଫର୍ମୁଲାରେ ପୁଟ୍ କରିବା। କେତେ ହେବ, 6 × 7/2। କେତେ କାଟିବା ହେଲା, କେତେ 3, 7 3 ହେଲା କେତେ 21। এটা କୋଉ ଭଳିଆ ହଉଛି, ସିମ୍ପଲ ଜିନିଷ ତମେ ହାଇସ୍କୁଲରେ ପଢିଥିବ। এটা କୋଉ ପ୍ରିନ୍ସିପଲ ହଉଛି, ସମ୍ ଅଫ n ନମ୍ବର୍ସ। ସମ୍ ଅଫ n ନମ୍ବର୍ସ ଫର୍ମୁଲା କ'ଣ, n ହୋଲ୍ ଇନଟୁ n + 1/2। ଏଇ ପ୍ରିନ୍ସିପଲରେ ଏଇଟା ବାହାରୁଛି। କ୍ଲିୟର, ବୁଝିହେଲା ନା ବୁଝିହେଲାନି। କୋଉ ପ୍ରିନ୍ସିପଲରେ ବାହାରିବ, n ହୋଲ୍ ଇନଟୁ n + 1/2। ଏଇ ପ୍ରିନ୍ସିପଲରେ ତମେ ବାହାର କରିଦେଇ ପାରିବ। ଯଦି ଫିଗରଟାକୁ ସିଏ ଆଉ କିଛିଟା ଚେଞ୍ଜେସ୍ ଆଣିଲା ହାରି, ଚେଞ୍ଜେସ୍ ଆଣିଲା ହାରି ମାନେ କ'ଣ, ମନେକର ଏଇ କେସରେ ସେ ମଝିରେ ଗୋଟେ ଏଇଠି ଦେଇଦେଇଛି କ'ଣ, ଆଉ ଗୋଟେ ଲାଇନ ଦେଇଦେଇଛି, ତାହେଲେ କ'ଣ ହେଲା, 2 ଭାଗରେ ହେଇଗଲା। 2 ଭାଗ ହେଲା ନା ହେଲାନି। ତାହେଲେ ଏଇ କେସ୍ରେ କେତେଟା ଫିଗର ଆସିବ, କେତେଟା ଟ୍ରାଙ୍ଗେଲ ବାହାରିବ। ଏଇ କେସ୍ରେ ଆମେ ତଳେ କେତେଟା ପାଇଲେ, ଟୋଟାଲ ପାଇଲେ କେତେ, 21ଟା। ଉପରେ ବି ସେଇଭଳିଆ କେତେଟା ପାଇଲେ, 21ଟା। ତାହେଲେ ଇଏ ହେଇଯିବ କେତେ, 21 + 21 ଇଜିକାଲୁ କେତେ ବାହାରିଯିବ ମୋର, 42। ଯଦି ମଝିରେ ସେ ଗାର ଦେଇଛି। ଯଦି ଗାର ନ ଦେଇଛି, କେବଳ ସିମ୍ପଲ ଫିଗର ଆମେ ଯେମିତି କରିଥିଲେ, ତାହେଲେ ମୋର ଆନ୍ସର ବାହାରିବ କେତେ, 21। ଯଦି ମଝିରେ 2 ଭାଗରେ ହେଇଗଲା, ତାହେଲେ ସେ ହେଇଯିବ କେତେ, 42। କ୍ଲିୟର, କଥା ବୁଝିହେଲା। ଥାର୍ଡ ଫିଗର ହଉଛି କ'ଣ, ସେକେଣ୍ଡ ଫିଗର ଯାହା, ଥାର୍ଡ ଫିଗର ତାହା, ସେମ୍ ଟୁ ସେମ୍ ହେଲା। ଏଇଥିରେ କେବଳ ଅଳ୍ପ ଟ୍ରାଙ୍ଗେଲ ଅଛି, ସେଥିରେ ଅଧିକା ଅଛି। ତମ ପାଇଁ ଟ୍ୟାକ୍ସ ହେଲା କ'ଣ, ତମେ ଏଇଥିରେ କେତିକିଟା, ଏଇ ଫିଗରରେ କେତିକିଟା ଟ୍ରାଙ୍ଗେଲ ଅଛି
तुम तुम कमेंट बॉक्स रे लिखिकी पठाओ है। समस्त कौन कर कमेंट बॉक्स रे लिखिकी पठाओ जे यही फिगर रे आमर केतिटा ट्रायंगल अछि। क्लियर। नेक्स्ट जीवा यही भाया फिगर है मैक्सिमम टाइम यही भाया फिगर पचार दिए। यही केस देख कौन टोटाल मझी डिवाइड हो जाए कि ये कौन अच्छी ये अधा डिवाइड होती अधा डिवाइड यही केस कौन करिया एका जिनस आपको नंबरिंग करिया केते हबो 1 2 3 4 5 6 यही 6 केस केते बाहर थिला 21 टा बाहर थिला ताले इदि मु डायरेक्ट लिखि दउची केते 21 डायरेक्ट केते लिखि दे पारि मु एति फास्ट बाहरला मोर केते 21 टा बाहरला एठी केते बाहरिबो एठी जो गार देछि एठी एटा को नंबरिंग कर दो केते 1 2 एठी केते नंबर दिन केते 1 2 तार 1 2 हे गला केते 3 ये हे गला 1 2 केते 3 तार टोटल हे गला 3 3 केते 6 तार मोर टोटल ट्रायंगल मिलियो केते 27 टा ट्रायंगल मिलियो। क्लियर बुझी होछि ना बुझी होनी हला एई भला फिगर केस हम केतेटा पाइबा 27 टा ट्रायंगल पाइबा। नेक्स्ट फिगर को चलो नेक्स्ट फिगर हम केतेटा ट्रायंगल पाइबा यही भाया जो फिगर देखो ये फिगरटा हूँ कौन आपको होराइजेंटाली भी कटा है भर्टिकाली भी कटा है भलसे देख बेले बेले केवल भर्टिकाली काटी होराइजेंटाली काटी न कि यही केस रे कौन है भर्टिकाली भी काटी होराइजेंटाली भी काटी यही केस कौन करिया नंबरिंग कर 1 2 ये जो 1 2 ये जो 1 ताले टोटल केते हे गला 3 3 3 6 3 9 ताले मोर नंबर ऑफ ट्रायंगल केटा बाहर टोटल 9टा ट्रायंगल बाहर ए फिगर अनुसार दा ट्रिक बदली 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 बदली। नेक्स्ट फिगर को जिबा नेक्स्ट फिगर कौन कहूची एटा कौन काटिला हमर होराइजेंटली वर्टिकली दी पटे काटिला जदि केवल जदि से काटुथबा हमर कोभलिया होराइजेंटली केवल होराइजेंटली काटुथबो ताहले सेही केस रे हमर किमिति बाहरियो देखो केवल होराइजेंटली काटुथबो माने देखो फिगर करिया मन कर ट्रायंगल देछि ए ट्रायंगल को से कौन करछि ए भलिया काटि 1 2 3 माने 4टा ए भलिया कौन काटिला होराइजेंटल माने कौन एक्स एक्सिस अनुसार काटिला हैला वर्टिकली माने कौन वाई एक्सिस अनुसार काटियो ए केस रे कौन करियो सब फास्ट जति गिरा फिगर देखो सब प्रिंसिपल होछि बेस ऊपर डिपेंड करी हैला भूमि ऊपर डिपेंड करी एइथे देखियो बेस केटा अछि 1 2 3 4 5 केटा बेस अछि टोटल अछि केता 5टा बेस 1 2 3 4 5 ताल मोर आंसर केते भाजो इथि 5 नंबर ऑफ ट्रायंगल मोर केता भाजो 5टा ही ट्रायंगल भाजो ए केस। नेक्स्ट फिगर देखियो हमें नेक्स्ट फिगर कोन कहूची मन कर गोटे स्क्वायर देछि स्क्वायर को आकु ए भला भाग करि एछि गोटे केस रे आ गोटे मन कर स्क्वायर देछि ताकू ए भला काटिछि प्लस ए भला काटिछि ताल सेही केस रे केंदु बाहरी केतेटा भाजो ट्रायंगल ताल किन करिया एई केस से तो हम देखि आराम से पाई जिवो केतेटा ट्रायंगल बाहर एटा जने तो एटा बहुत सिंपल फिगर जने गणि दबो एति केते 1 2 3 4टा एपट गोटे 5टा 6टा 7टा 8टा आंसर बाहर जिवो 8 कथा बुझिला ना आंसर मोर केते बाहर जिवो 8 किंतु यदि ताकू हम यदि ट्रिक पके करबा ताले केते बाहर जिवो आ ट्रिक हैला कोन 2n फार्मूला को हिसाब बाहर ये 2n फार्मूला हिसाब बाहर 2n फार्मूला हिसाब बाहर माने देखो सेकंड फिगर रे देखो फास्ट गणि देबो केतेटा अछि 1 2 3 4 5 6 7 8 टोटल केते अछि 8टा अछि 2n माने n के आगे केते हेला 8 2 * 8 = 16 टोटल मोर केते बाहर 16 टा ट्रायंगल बाहर ये फिगर ये होछि को हमर शॉर्टकट ट्रिक संगे संगे गणि गला केते हला 8टा हला 8 * 2 16 टा बाहर कथा बुझी होछि। नेक्स्ट फिगर को चलो मन आउ टिके एडवांस कर देबो फिगर किनु प्रिंसिपल सेम जो फिगर मन को चेंज कर देला ताले सेही केस से कोन करियो देखो
ଗୋଟେ ବଡ଼ ସ୍କୋୟାର ଦେଇଛି, ସେ ଏକା ତାକୁ ଡାଇଗୋନାଲି କାଟିଲେ, ଆମେ ଏଇଭଳିଆ କାଟିଲେ, ତାକୁ ପୁଣି ଥରେ ମଝିରୁ କାଟିଲେ, ଫିଗର ଟିକେ ଇଏ ହେଇଯାଉଛି ହେଲା, ମଝି ସିଧା ଗଲା ହେଲା, ଆକୁ ଯେମିତି କାଟିଥିଲେ ମଝିରୁ ସେଇଭଳିଆ କଟା ହେଲା। ଏବେ ଯୋଉ ଫିଗରଟା କରିଥିଲେ ସେମ୍ ଫିଗର କିଛି ଅଲଗା ନାହିଁ। ଏଇ କେସରେ ଆମର କେତେ ବାହାରୁଛି? 16ଟା ବାହାରୁଥିଲା ହେଲା। ଆକୁ ମନେକର ଆଉ ଟିକେ ଚେଞ୍ଜ କରିଦେବା ମାନେ କଣ, ଏଇ ମଝିରେ ମନେକର ଆଉ ଗୋଟେ ସ୍କୋୟାର ଦେବା, କଥା ବୁଝିଗଲା? ମଝିରେ ଆଉ ଗୋଟେ ସ୍କୋୟାର, ତାଠୁ ଇଏ ଟିକେ କଣ ହେଇଗଲା, ଆଡଭାନ୍ସ ହେଇଗଲା। ତାହେଲେ ଏଇ କେସରେ କେତେଟା ବାହାରିବ? ସେଇ ସେମ୍ ପ୍ରିନ୍ସିପଲ ହିସାବ ପକେଇବା। ଏଠି କେତେଟା ସ୍କୋୟାର ଅଛି ଆମର? ଗୋଟେ ବଡ଼ ସ୍କୋୟାର ଅଛି, ଗୋଟେ ସାନ ସ୍କୋୟାର ଅଛି, ତାକୁ ନମ୍ବରିଂ କରିଦିଅ। 1 2 3 4 5 6 7 8, 8 ଭାଗ ହେଇଗଲା। ତାହେଲେ ବଡ଼ ଇଏରେ କେତେ ବାହାରିବ? 8 ଗୁଣନ 2, 16ଟା ଟ୍ରାଙ୍ଗେଲ ବାହାରିବ। ସେଇଭଳିଆ ଛୋଟଟାରେ କେତେଟା ବାହାରିବ? 1 2 3 4 5 6 7 8, ସେଇ 8ଟା ହିଁ ବାହାରିବ ହେଲା। ତାହେଲେ କେତେ ହେଇଯିବ? 8 × 2 = କେତେ? 16। 16 ଟୋଟାଲ ଆନ୍ସର ବାହାରିବ କେତେ ମୋର? 32ଟା ଆନ୍ସର ବାହାରିବ। କ୍ଲିୟର? ବୁଝିଗଲା? ଇଏ ହଉଛି କଣ ଆମର କାଉଣ୍ଟିଂ ଅଫ ଟ୍ରାଙ୍ଗଲ୍ସ। ଇଏ ରହିଲା ଗୋଟେ ପ୍ରକାର ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଥରେ ଦେବି, ଆହୁରି ଗୁଡ଼ାଏ ଫିଗରର ଭିଡ଼ିଓ ଛାଡ଼ିବି ହେଲା। ଏ ଟ୍ରାଙ୍ଗଲକୁ ନେଇକି, ସ୍କୋୟାରକୁ ନେଇକି, ରେକ୍ଟାଙ୍ଗଲକୁ ନେଇକି ହେଲା, ପାର୍ଟ ବାଇ ପାର୍ଟ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ କରିବା ହେଲା। ଯଦି ତମ ଭିଡ଼ିଓ ଭଲ ଲାଗିଲା ବା ତମେ ଆ ଦ୍ୱାରା କିଛିଟା ନଲେଜ ଗେନ୍ କରୁଛ, ତାହେଲେ କ'ଣ କରିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ଆଉ ତମ ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେମାନଙ୍କ ସହ କ'ଣ କରିବ? ସେୟାର କରିବ। ଓକେ, ଥ୍ୟାଙ୍କ ୟୁ। ସବୁଠୁ ମେନ୍ ଜିନିଷ ହେଲା କ'ଣ? କମେଣ୍ଟ ବକ୍ସରେ ଯେଉଁଟା ତମକୁ ଦିଆହେଇଛି ତାକୁ କ'ଣ କରିବ? ତା ଆନ୍ସର ବାହାର କରି କମେଣ୍ଟ ବକ୍ସରେ ଲେଖିକି ପଠାଇବ। ଓକେ, ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟସ୍, ଥ୍ୟାଙ୍କ ୟୁ ଅଲ୍।